ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ବରାଳ ବାଲୁଙ୍କେଶ୍ୱର। ପୁଣି ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜିର ଭିଡ଼ିଓଟି ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ଭିଡ଼ିଓଟି କାହା ଉପରେ ଯାଉଛି ଆଉ କେଉଁ ଟପିକ୍ ଉପରେ ଯାଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଥମ୍ବନେଲ୍ରେ ଯାହା ଲେଖାଯାଇଛି, କାହାଣୀଟି ଆହୁରି ହୃଦୟ ବିଦାରକ କାହାଣୀଟି। ମୁଁ ସମସ୍ତଙ୍କ ଲାଗି କହୁଛି, ଯାହାର ଯାହାର ସବୁ ସକ୍ସେସ୍ ହେଉଛି, କିନ୍ତୁ ମୁଁ କାହାଣୀରେ କାହାକୁ ଆଣିପାରୁନାହିଁ, କାହା ନାଁ ବି ଆଣିପାରୁନାହିଁ, କାହାର ଫଟୋ ମଧ୍ୟ ଆଣିପାରୁନାହିଁ। ଦରକାର ପଡ଼ିଲେ ମୁଁ ସମସ୍ତଙ୍କ ଫଟୋ ବି ଆଣିକି ଆପଣଙ୍କ ସାମ୍ନାରେ ରଖିଦିଅନ୍ତି, କିନ୍ତୁ କାହିଁକି ଆଣୁନି ନା, ସମସ୍ତଙ୍କର ପରିସ୍ଥିତି ଏମିତି ଯେ କିଏ ପବ୍ଲିକ ହେଲେ କେହି ଜଣେ ତାକୁ ପରିହାସ କରିବ। ଧରିନିଅ ମୁଁ ଆଜି ମୋ ଦୁଃଖ କ'ଣ ଅଛି କ'ଣ ନାହିଁ, ମୁଁ ହିଁ ଜାଣିଛି। ଘର ପାଖିଆ ଲୋକ କିଛି ଜାଣିଛନ୍ତି କି? ଜାଣିନାହାନ୍ତି। ସମସ୍ତେ ଜାଣିଛନ୍ତି, ଆମେମାନେ ଯଦି ଉପରକୁ ଉଠିବା, ଦୁଇଟା ଲୋକ ଯେତେବେଳେ ସକ୍ସେସ୍ ପାଇଁ ଖୁସି ହେଉଥିବେ, 10ଟା ଲୋକ ତୁମ ଲାଞ୍ଜ ଟାଣୁଥିବେ। ଏଇଟା ଆପଣମାନେ ରିଏଲାଇଜ୍ କରିଥିବେ। ସମସ୍ତଙ୍କ ଘରେ ଘରେ ଅଛି, ଜଣେ ଉପରକୁ ଉଠିଲେ ଜଣେ ସପୋର୍ଟ ଦେଉଥିବ ତ 10 ଜଣ ତାକୁ ତା ଲାଞ୍ଜକୁ ଟାଣୁଥିବେ, କହୁଥିବେ, ନା ଇଏ ଭଲ ନୁହଁ, ଇଏ ସିଏ ସିଏ ଇଏ ଏମିତି। ଯଦି ମୁଁ ଗୋଟେ ଦୁଃଖରେ ଅଛି, ସେଇ ଦୁଃଖଟା ସକ୍ସେସ୍ କରେଇଦେଇଛି ଆଉ ଜଣେ ମୋରି ଭଳିଆ କିଏ ଭାଇ, ଯଦି ସିଏ ମୋ ଭିଡ଼ିଓଟା ନେଇ ପକେଇବେ କିମ୍ବା କହିବେ, ମୋ ଫଟୋଟା ଛାଡ଼ିବେ କି ଚନ୍ଦନ ଯାଜପୁର ରୋଡ଼ରୁ ଏମିତି କି ଏମିତି ହେଉଥିଲା, ଏମିତି ଏମିତି କରୁଥିଲା, ମୁଁ ତାକୁ ଏମିତି ଠିକ୍ କଲି, ଭଗବାନଙ୍କ କତିରେ ଡାକିଲି, ସବୁ ଠିକ୍ ହେଲା। ଦେଖନ୍ତୁ, ଇଏ ହେଉଛି ସେଇ ଚନ୍ଦନ, ଯିଏକି ମୋ ପାଖରେ ପୂଜା କରିକି ଏତିକି ସବୁ ପାଇପାରିଛି। ତାପରେ ସେଇ ଜାଗାରେ ମୋର ପରିସ୍ଥିତିଟା କ'ଣ ହେବ, ଆପଣମାନେ ଜାଣିସାରିଥିବେ। ମୋର ଇଜ୍ଜତ ମହତ ବୋଲି ଆଉ କିଛି ରହିବ ନାହିଁ। ସେମିତି କଥାଟି ଆଜି। କଥାଟା କ'ଣ? ପ୍ରେମରେ ଶାରୀରିକ ସମ୍ପର୍କରେ ପୁଅଟା ଝିଅଟାକୁ ସନ୍ତୁଷ୍ଟ କରିପାରିଲା ନାହିଁ ବୋଲି ଝିଅ କଲା ଏମିତି କାଣ୍ଡ। ଥମ୍ବନେଲ୍ରେ ଏଇଆ ଅଛି। ଚାଲନ୍ତୁ, ଏଇଟା କ'ଣ ଆରମ୍ଭ କରିବା। ପ୍ରେମ ସମ୍ପର୍କଟି କେଉଁଠୁ ଆରମ୍ଭ ହେଇଛି ମୋର ଆଉ ଖିଆଲ ନାହିଁ। କେଉଁ ଗାଁରୁ ବି ଆରମ୍ଭ ହେଇଛି ତାହା ମଧ୍ୟ ଖିଆଲ ନାହିଁ। ଆପଣମାନେ ଯାହା ଥମ୍ବନେଲ୍ ଦେଖିକି ଜାଣିଥିବେ ସେତିକି। ମୋର ଆଉ ଖିଆଲ ନାହିଁ। ଦୀର୍ଘ 3 ମାସ ତଳର ଘଟଣା ଇଏ। 3 ମାସ ତଳେ ମୋତେ ଫୋନ୍ କରିଥିଲେ ଭଉଣୀ ଜଣକ ଆଉ କି ଭାଇ, ଆଉ ଆମେ ଦୁଇ ଜଣ ଦୁଇ ଜଣକୁ ବହୁତ ଭଲ ପାଉ। ଆଉ କେଉଁ ଗାଁଟା ମୋର ଖିଆଲ ପଡ଼ୁନି। ଆପଣମାନେ ଥମ୍ବନେଲ୍ରେ ଯାହା ଲେଖା ହେଇଥିବ ସେଇଆ ଆପଣ ଟିକେ ଦେଖିକି ଜାଣିପାରିବେ ଏଇ ଜାଗାଟା କେଉଁଠି। ଚାଲନ୍ତୁ ଆରମ୍ଭ କରିବା କଲେଜରୁ। କଲେଜରେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିକି ବହୁତ ଭଲ ପାଇଯାଇଥିଲେ। ତାଙ୍କ ତାଙ୍କ ଭିତରେ ପ୍ରାୟତଃ ଅନାଅନି ଅନାଅନି ବହୁତ ଦିନ କାଳ ଚାଲିଲା। ଚାଲିବା ଭିତରେ ଦୁଇ ଜଣ ଦୁଇ ଜଣଙ୍କୁ ସାଙ୍ଗସାଥି ଧରାଧରି କରି ପ୍ରେମ ସମ୍ପର୍କ ଯୋଡ଼ି ହେଇଯାଇଥିଲା। ଯୋଡ଼ି ହେଇଯାଇଥିଲା ଭିତରେ ତାଙ୍କ ତାଙ୍କ ଭିତରେ ବହୁତ ବୁଲାବୁଲି ହୁଏ। ଆଉ ହଁ, ଯେ ପୁଅଟା ଝିଅକୁ ସବୁ କିଛି ଦେଇଛି, ଦରକାର କତରୁ ସ୍କୁଟି କତରୁ ଆରମ୍ଭ କରିକି ଡ୍ରେସ୍, ପ୍ୟାଣ୍ଟ, ସାର୍ଟ ସବୁ କିଛି ଦେଇଛି। ଆହୁରି ଗୋଟିଏ ଟୁଇଷ୍ଟ ଭିତରେ ପୁଅର ଭାଇ ଯିଏକି ତାଠାରୁ 2 ବର୍ଷ ସାନ, ଝିଅଟାକୁ ପୁଅ ଯେଉଁ ପୁଅଟା ଭଲ ପାଉଥିଲା, ତାଙ୍କ ତାଙ୍କ ଭିତରେ ବହୁତ ସମ୍ପର୍କ ଥିଲା। ପ୍ରେମ ସମ୍ପର୍କ କତରୁ ଆରମ୍ଭ କରି ଷ୍ଟ୍ରଙ୍ଗ ସମ୍ପର୍କ, ତାଙ୍କ ତାଙ୍କ ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ଥିଲା। ଦିନେ ଏମିତି କାଳ ଆସିଲା, ସେ ପୁଅକୁ ତା ପୁଅର ଭାଇକି, ସେ ନିଜେ ବୁଲିବା ପାଇଁ ଯାଇଥିଲେ, ସେ ପୁଅର ଭାଇକି ତା ଭାଇ ଫୋନ୍ କଲା କି ଭାଇ I, ତୋ ଭାଉଜକୁ ମୁଁ ନେଇକି ଆସିଛି। ନେଇକି ଆସିଛି ଯେତେବେଳେ ସିଏ ଆସିଛି ତା ଦେଖା କରିବାକୁ, ଦେଖା କରା ଭିତରେ ସେ ପୁଅ ଯେ ତା ଭାଉଜକୁ ପସନ୍ଦ କରିଦେଇଛି କି ଇଏ ହଁ ଆମ ଘରର ବୋହୂ ହବ ଆଉ ମୋ ଭାଉଜ ହବ ଇଏ। ମାନେ ଯେମିତି ପସନ୍ଦ ସମସ୍ତେ କରନ୍ତି, ସିଏ ବି କରିଦେଇଛି। କରିଦେଲା ପରେ ଏମିତି ଦିନ କାଳ ବିତି ଯାଇଛି। ଆଉ ପୁଅ ଦିନେ ସେ ଝିଅ ଘର ଆଡ଼କୁ ଯାଇଛି, ମାନେ ପୁଅର ଭାଇ। ଛେନାଗୁଡ଼, ମୁଁ ଖାଲି ପୁଅ ପୁଅ ହେଉଛି ଯେ କିଛି ଜାଣିନି। ପୁଅର ଭାଇ, ତା ଦିଅର, ଡାଇରେକ୍ଟ କହୁଛି, ତା ଦିଅର ଯିଏ ହବାକୁ ଥିଲା, ଝିଅର ଦିଅର ତାଙ୍କ ଘର ପଟକୁ ଯାଇଛି କୌଣସି ଏକ କାମ ପାଇଁ ଯାଇଛି। ବର୍ଷା ପବନ ଘଡ଼ଘଡ଼ି ବିଜୁଳି ସବୁ। ହେଇଛି। ବର୍ଷା ପବନ ହେଇଛି ଯେତେବେଳେ, ସିଏ ସାଙ୍ଗେ ସାଙ୍ଗେ ତା ଭାଉଜକୁ ଫୋନ୍ କରିଛି କି ଭାଉଜ, ଭାଉଜ ଯାଏ ହେଇନି, ପ୍ରେମ ସମ୍ପର୍କ ଲାଗିଛି। ସମ୍ପର୍କରେ ମୁଁ ଜାଣିପାରିବେନି ବୋଲି ମୁଁ କହୁଛି। ଭାଉଜ, ଏଠି ବର୍ଷା ଘଡ଼ଘଡ଼ି ପ୍ରବଳ ହେଉଛି, ସନ୍ଧ୍ୟା ବି ମାଡ଼ି ଆସିଲାଣି, ମୁଁ କ'ଣ କରିବି? ଯେହେତୁ ଇଏ ତାଙ୍କ ଭିତରେ ବାହାଘର ପାଇଁ ରେଡ଼ି ହେଇଯାଇଛି, ସିଏ ଆଉ ମନା କରିପାରିବ କି ନା ତମେ ଏଠିକି ଆସନି କି କ'ଣ? ଡାଇରେକ୍ଟ ସେ କହିବ ତମେ ଏଠିକି ଆସ ବୋଲି ନା। ତେଣି ତମେ ଆସ କି ନ ଆସ, ସିଏ କଥା ଧରିଆ କହିବ। ଇଏ ଆସିଛି, ଡାଇରେକ୍ଟ ସେ କହିଛି ତମେ ଆମ ଘରକୁ ପଳେଇ ଆସ, ଆମର ଏକ୍ସଟ୍ରା ଘର ଅଛି ଆମ ପାଖରେ, ଏକ୍ସଟ୍ରା ଘରେ ତମେ ଶୋଇଯିବ, ସକାଳ ପାଇଲେ ପଳେଇବ। ଏମିତି ବି ସେ ପୁଅଟି ଯାଇକି ପହଞ୍ଚିଥିଲା ତାଙ୍କ ଘରେ ତା ଦିଅର। ସକାଳ ପାଇଲା, ପଳେଇଲା। କିନ୍ତୁ ରାତି ଘଟଣା କ'ଣ ହେଇଛି ନା, ରାତିରେ ଯେତେବେଳେ ସେ ଘରେ ଶୋଇଛି, ତା ଭାଉଜକୁ ମାଗିଛି କି ମୋ ପାଇଁ ପାଣି ଆଣ କି ଗାମୁଛା ଆଣ କି ଯାହା ଆଣ। ପାଇଛି ଯେତେବେଳେ ସମସ୍ତେ, କିନ୍ତୁ ରାତି ଯେହେତୁ 11ଟା ବେଳେ, ସିଏ ତାର ଗୋଟେ ରୁମ୍, ଆର ଗୋଟେ, ସିଏ ଗୋଟେ ରୁମ୍, ସାଇଡ଼୍ ରୁମ୍ରେ ଶୋଇଛି, ତା ସାଇଡ଼୍ ରୁମ୍ରେ ଏ ପୁଅଟା ଶୋଇଛି। ଆଉ ରାତିରେ ସେ ଯାଇକି କବାଟ ବାଡ଼େଇଛି କି ଭାଉଜ, ଆଉ ମୋତେ ଗୋଟେ ଗାମୁଛାଟେ ଦିଅ ଆଉ କି ମୁଁ ପାଲଟିବି, ପ୍ୟାଣ୍ଟ ପାଲଟିବି, ମୁଁ ଶୋଇପାରେନି ପ୍ୟାଣ୍ଟ ପିନ୍ଧିକି, ମୋତେ ଗୋଟେ ଗାମୁଛାଟେ ଦିଅ। ଏମିତି ସବୁ ଖରାପ ଯାହା ବି ମୁଁ ଉପରେ ଉପରେ ନେଇଯାଉଛି, ଆପଣମାନେ ଭିତରେ ଭିତରେ କଥା ଜାଣିପାରୁଥିବେ। ଏମିତି ନେଇଛି ଯେତେବେଳେ ତା କତିରେ ପହଞ୍ଚି, ସେଠି ସେ ଜୋର ଜବରଦସ୍ତ ତା ଭାଉଜ ସହିତ ସେ ଶାରୀରିକ ସମ୍ପର୍କ ରଖିଛି, ଯେଉଁ ଶାରୀରିକ ସମ୍ପର୍କ କି ତାଙ୍କ ପ୍ରେମ ସମ୍ପର୍କ ପୁରା ଓଲଟ ପାଲଟ କରିଦେଇଛି। ମାନେ ସ୍ୱାମୀ ସ୍ତ୍ରୀ ଭିତରର ପ୍ରେମ ସମ୍ପର୍କକୁ ତା ଦିଅର ପୁରା ଓଲଟ ପାଲଟ କରିଦେଇଛି। ଓଲଟ ପାଲଟ କରିଛି କେମିତି ନା, ତା ଭାଇ ଯିଏ, ସ୍ୱାମୀ ସ୍ତ୍ରୀ ତାଙ୍କ ଭିତରେ ଯେଉଁ ଶାରୀରିକ ସମ୍ପର୍କ ହୁଏ, ସିଏ ତାକୁ ସନ୍ତୁଷ୍ଟ କରିପାରେ ନାହିଁ। କିନ୍ତୁ ଏ ଭାଉଜ ସହିତ ତା ଦିଅରର ଯେଉଁ ସମ୍ପର୍କଟି ହେଲା, ସିଏ ତା କହିବା କଥାଟି ହେଉଛି ଆମର ସମ୍ପର୍କଟି ରାତି ଯାକ 2ରୁ 3 ଘଣ୍ଟା କାଳ ହେଇଛି, ଯାହାକି ମୋତେ ମୋ ସ୍ୱାମୀ କତିରୁ ଭଲ ପାଇବା ଛଡ଼େଇ ଆଣି ମୋ ଦିଅର କତିରେ ପହଞ୍ଚେଇ ଦେଇଛି। ଯେତେବେଳେ ଏଇ କାମଟି ତାଙ୍କର ଆରମ୍ଭ ହେଇଯାଇଛି, ରାତି ସାରା ସେ ଶୋଇବା ଛାଡ଼ିକି ରାତି ସାରା ସେ ସବୁ ଭୁଲ କାମ କରିଚାଲିଛନ୍ତି। ସକାଳ ପାଇଲା, ଘରକୁ ପଳେଇ ଆସିଲା। ଘରକୁ ପଳେଇ ଆସିଲା ଯେତେବେଳେ ପୁଣି ତା ଭାଉଜ କତିକି ସେ ଫୋନ୍ କରିଛି କି ଭାଉଜ, ମୋର ଇଚ୍ଛା ହେଉଛି କି ମୁଁ ଆଉ ଥରେ ଆପଣଙ୍କୁ ଦେଖା କରିବି କି ତୁମ କତିକି ଯିବି। ପୁଣି ବାହାନା କରିକି ପୁଣି ଆସିଛି, ପୁଣି ବାହାନା କରିକି ପୁଣି ଆସିଛି। ଏମିତି ଦୀର୍ଘ ଚାଲିବା ଭିତରେ ତା ସ୍ୱାମୀକି ସିଏ ସବୁବେଳେ ମିଛ କଥା କୁହେ ନା ଇଚ୍ଛା ନାହିଁ, ଇଏ ନାହିଁ, ସିଏ ନାହିଁ, ଦେଖା କରିହେବନି, ଘରେ ପାଟି କରୁଛନ୍ତି। ଆଉ ଏମିତି ସବୁ ବାହାନା କରି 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 ସେ ତା ଦିଅର ସହିତ ଏତିକି ସବୁ ଶାରୀରିକ ସମ୍ପର୍କ ରଖିଲା ପରେ ତାର ଗୋଟେ ପଜିଟିଭ୍ ହେଇଯାଇଛି, ଯେଉଁ ପଜିଟିଭ୍ କି ପୁଣି ସେ ଦୁଇ ଜଣ ଲାଗିପାତି କାଟିଛନ୍ତି। କାଟିବା ଭିତରେ ପୁଣି ତାଙ୍କ ଭିତରେ ଶାରୀରିକ ସମ୍ପର୍କ ଦିନରେ ଆସେ, ରାତିରେ ଆସେ, ସବୁବେଳେ ଆସେ। ଆସ୍ତେ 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 ତା ସ୍ୱାମୀଟାକୁ ସେ ପୁରା ବ୍ଲକ୍ କରିଦେଲା। ବ୍ଲକ୍ କରିଦେଲା ପରେ ସେ ଡାଇରେକ୍ଟ କହିଲା, ମୁଁ ତମ ଭାଇକୁ ବାହା ହେବି, ତମକୁ ଆଉ ବାହା ହେବାରେ ହିଁ ନାହିଁ ମୋର, କାହିଁକି ନା ତୁ ମୋତେ ସନ୍ତୁଷ୍ଟ କରିପାରୁନାହୁଁ। ପ୍ରେମ ସମ୍ପର୍କରେ ସେଇ ଜିନିଷଟା ରହିବନି, ତାହେଲେ କାହିଁକି ମୁଁ ତୋତେ ବାହା ହେବି? ଏମିତି ସବୁ କାହାଣୀ ତାକୁ ଏମିତି ସବୁ କହିଲା, ଯିଏ ଛି ଛାକର କରି କହିଲା। ଦେଖା କରିବା ପାଇଁ ଯାଇଥିଲା, ତାକୁ ଜୋତାରେ ମାଇଲା। ସେ ତା ସ୍ୱାମୀଟାକୁ ଜୋତାରେ ମାଇଲା ସମସ୍ତଙ୍କ ଆଗରେ, ତା ମୁହଁରୁ ଛେପ ଖୋବାଲା, ତୁ ଗୋଟେ ମାଇଚିଆ, ତୁ ଗୋଟେ ଛକା, ତୁ ଗୋଟେ ଝିଅ ପିଲା ସହିତ ସମାନ। ଏମିତି ସବୁ ତାକୁ ସମସ୍ତଙ୍କ ଆଗରେ କହିଲା। ଯେତେବେଳେ ତାକୁ ଭାରି କଷ୍ଟ ହେଲା, କଷ୍ଟ ଯେତେବେଳେ ହେଇଛି, ସାଙ୍ଗେ ସାଙ୍ଗେ ସିଆଡ଼ୁ ମଦ ଫଦ ପିଇକି ଆସିଲା। ଆସିକି ତା ପହଞ୍ଚିଲା ତା କତିରେ, ପୁଣି ପଳେଇଥିଲା, ପୁଣି ଆସି ପହଞ୍ଚିଲା। ପହଞ୍ଚିଲା, ମଦ ପିଇକି ଆସି ପହଞ୍ଚିଲା। ସିଏ କହିଲା, ତୁ ମଦ ପିଇକି ଆସିଛୁ ମୋ ପାଖକୁ, ମଦ ପିଇକି ଆସିଛୁ, ତୋର ଅଛି ନା ତ ଏମିତି ତୁ ଆସିଛୁ? ତୁ ଆଡ଼େ ଛକା ମାଇଚିଆ, ତୁ ସମ୍ପର୍କ ରଖିପାରୁ, ତୁ ଠିକ୍ ମୋତେ ସନ୍ତୁଷ୍ଟ କରିପାରୁନାହୁଁ, ତୋ ଭାଇ ମୋତେ କରୁଛି, ତୋ ଭାଇକି ମୁଁ ବାହା ହେବି। ଏଇ କଥାଟା ଯେତେବେଳେ ଶୁଣିଦେଇଛି, ତାକୁ ଆହୁରି କଷ୍ଟ ହେଇଛି। ସାଙ୍ଗେ ସାଙ୍ଗେ ସିଧା ଯାଇଛି, ଗୋଟେ ନଈକୁ ଡେଇଁଛି। ସେ ଏରିଆଟା ପାଖରେ ଗୋଟେ ନଈ ଅଛି, ନଈକି ଡେଇଁଛି। ଯେହେତୁ ମଦ ପିଇଛି, ଉଠିପାରି ନାହିଁ। ବହୁତ ସମୟ ଗଲା ପରେ ଆଉ ଟୋଟାଲ ଯେତେବେଳେ ଉଠି ନାହିଁ, ସମସ୍ତେ ଜାଣିଗଲେ ଝିଅଟି ଏ ପୁଅଟିକୁ ମାରିଦେଲା ବୋଲି। ପ୍ରେମରେ ଧୋକା ଦେଲା କେମିତି ନା, ଶାରୀରିକ ସମ୍ପର୍କରେ ସନ୍ତୁଷ୍ଟ କରିପାରିଲା ନାହିଁ ବୋଲି। ଲୋକଟାକୁ ବହୁତ ଖୋଜାଖୋଜି କଲା ପରେ ଓଡ୍ରାଫ ବାଲା ଆସି ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ ସେ ପ୍ରାୟ ଯାଇକି ପାଣି ବହୁତ ପିଇ ଦେଇଛି, କିନ୍ତୁ ଭଗବାନଙ୍କ ଦୟାରେ ବଞ୍ଚିଥିଲା। ବଞ୍ଚିଥିଲା ଯେତେବେଳେ ତାକୁ ମେଡ଼ିକାଲ ନେଇଯାଇଛନ୍ତି। ମେଡ଼ିକାଲରେ ଦୀର୍ଘ 2 ମାସ କାଳ ରହିକି। ଏବେ ଗୋଟେ କଣ୍ଟ୍ରୋଲକୁ ଆସିଛି, କଥାବାର୍ତ୍ତା କରୁଛି, ସବୁ ହେଉଛି। ଆଉ ଝିଅଟି ମୋତେ ଏଇସବୁ କାହାଣୀ କହିବାର କାରଣ ଥିଲା କି ମୋତେ ଏତେ କଥା ସବୁ ହେଇସାରିଲାଣି, ମୁଁ ସେ ପୁଅକୁ ଆଉ ବାହା ହେଲେ ବି ଆମେ ଖୁସିରେ ରହିପାରିବୁ ନାହିଁ। ଆଉ ମୋ ଦିଅର ବି ମୋତେ ଛାଡ଼ି ସିଏ ବି ଖସିକି ପଳେଇଛି ହାଇଦ୍ରାବାଦ। କିଛି ଗୋଟେ ଉପାୟ କର କି ମୋ ଦିଅର ଆସି ମୋ ପାଖରେ ପହଞ୍ଚୁ ଆଉ ମୋତେ ନେଇଯାଉ। ସାରା ଦୁନିଆରେ ମୁଁ ଲୋକ ହସା ହେଇସାରିଲାଣି, ମୋ ପାଖରେ ଶୁଣା କେହି ନାହାନ୍ତି, ବାପା ମା' ନାହାନ୍ତି କି ବାପା ମା' କତୁରୁ ଆରମ୍ଭ କରି ସାଙ୍ଗସାଥି କେହି ନାହାନ୍ତି। ମୋତେ ସମସ୍ତେ ପର କରିଦିଅନ୍ତି। ଘରେ ଅଛି ସତ, କିନ୍ତୁ ନିଜେ ରୋଷେଇ କରି ଖାଉଛି ଆଉ ନିଜ କଥା ନିଜେ ହିଁ ବୁଝୁଛି। ଏତିକି କହିଲା ପରେ ମୁଁ ବି ତାକୁ ଛି ଛାକର କରିଥିଲି, ଏଇଟା ସବୁ ଛି, ଏସବୁ ବେକାର କଥା, ମୁଁ ତୁମ ଇଏରେ ଜମା ସନ୍ତୁଷ୍ଟ ନୁହଁ। ଆଉ ତମେ ଏମିତି କଲେ ଦୁନିଆ କେମିତି ଚାଲିବ? ଏତିକି କହିଥିଲି। ଠାକୁରଙ୍କ ଦୟାରୁ ତାଙ୍କୁ ଠାକୁରଙ୍କ ପାଖରେ ଡାକି ଏତିକି ତାଙ୍କର ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓ ତାଙ୍କୁ ସବୁ ଦେଇଦେଇଥିଲି। ଆଉ 7ଟା ପୂଜା ତାଙ୍କର ହେଇଯାଇଥିଲା, 8 ନମ୍ବର ପୂଜା ଏଇ ଯେଉଁ ପୂଜାଟା ଗଲା। ଆଜି ସିଏ ମୋତେ କଲ୍ କରିଥିଲେ, କହିଲେ ଦିଅର ମୋର ଆସିଛନ୍ତି ଆଉ ବାହା ହେବା ପାଇଁ ପୁରା ରେଡ଼ି ଅଛନ୍ତି ଆଉ ଲୋକ ବସେଇ ତାଙ୍କର ବାହାଘର ଫାହାଘର ହେଇଯିବ। ଯାହା ହଉ, thank you ଭାଇ, ଆଉ ଏତିକି ମୋ ପାଇଁ କରିଥିବାରୁ, ଏ ପାପି ଏତେ ପାପିଟା ପାଇଁ ଏତିକି କରିଥିବାରୁ thank you. ତମେ ହେଲେ କଲ, ଆଉ କେହି ହେଲେ କରିନଥାନ୍ତେ। ଆଉ କ'ଣ ବା କରିବା? ଝିଅଟା ତ ଭୁଲ କରିଛି, ଆଉ କ'ଣ ତାକୁ ମାରିଦେବା ତଣ୍ଟି ଚିପିକି? ସିଏ ବି ତ ଠିକ୍ ହେଇଗଲାଣି, ଆସ୍ତେ ଆସ୍ତେ ଗୋଟେ କଣ୍ଟ୍ରୋଲକୁ ଆସିଗଲାଣି। ଆଉ ମାଇଣ୍ଡ ବ୍ରେନ୍ ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ସିଏ ବି ଠିକ୍ ଠାକ୍ ହେଇଯିବ। ଠାକୁରଙ୍କ ଦୟା ହେଲା, ପାପି କୂଳରେ ଲାଗିଗଲା। ସେ ତ ପାପି କୂଳରେ ଲାଗିଯାଉଛି, ଆପଣ ତ ବହୁତ ମାନେ ପୁଣ୍ୟ ଆତ୍ମା, କାହିଁ ଟେନସନ୍ ନେଉଛ? ଆପଣଙ୍କର ବି ହେବ। ଆଜି ପାଇଁ ଭିଡ଼ିଓଟି ଏତିକି। କାହାଣୀଟା କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଆଉ ହଁ, କମେଣ୍ଟରେ ଲେଖିବେ ଜୟ ବାବା ବରାଳ ବାଲୁଙ୍କେଶ୍ୱର। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ଟପିକ୍ ନେଇ।